କଳିଯୁଗେ ଦ୍ୱାପର ଯୁଗର ଦୁରୁଷ ବରଗଡ଼ ସହର ପାଲ୍ଟିଚେ ମଥୁରା ନଗରୀ ଆର ଅମ୍ବାପାଲି ପାଲ୍ଟିଚେ ଗୋପପୁର ଶ୍ରୀକୃଷ୍ଣଙ୍କର ପ୍ରେମେ ବିଭର ଗୋପପୁରବାସୀ ଆଜ ଧନୁଯାତ୍ରାର 5 ନମ୍ବର ଦିନେ ଗୋପପୁରନୁ ମଥୁରା ନଗରୀକେ ଗୋପୀମାନେ ଦହି ବିକି ଯାଇଛନ୍। ଦେଖୁନି ରିପୋର୍ଟ। ଚାଲିଛେ ଦହି ବିକା, ଦହି ମାଠିଆ ଧରିକରି ଗୀତ ଗାଇକରି ଘର ଘର ଯାଇକିନା ଦହି ବିକୁଛନ୍ ଗୋପୀମାନେ। ଇଦୁରୁ ସେଉଛେ ଗୋପପୁର, ଗୋପୀମାନେ ଯମୁନା ନଦୀ ପାରେଇକି ଦହି ବିକି ଯାଉଛନ୍ ଗୋପପୁରକି। ଆର୍ ସଭେ ଖୁସି ମନେ ଗୋପୀମାନଙ୍କନୁ ଦହି ଘିନୁଥିବାର ବେଲ୍କେ ଗୋପୀମାନଙ୍କର ହାତେ କିଛି ପଇସା ଧରେଇ ଦେଉଛନ୍। ଆର୍ ଇସବୁ ଭିତରେ ଯେନ୍ଟା ମନ୍କେ ବେଶୀ ଘିନୁଛେ ସେଟା ହେଲା ଗୋପୀମାନଙ୍କର ଗୀତ। ଆମେ ସକାଳୁ 7ଟାରୁ ଆଇଲୁନ, ଆଉ ଆମେ ଦହି ବିକିମୁ ଇହାଦେ ମଥୁରାରେ, ଆଉ ତାପରେ ଘରକେ ଯିମୁ ସନ୍ଧ୍ୟା 8:30 ବଜେ ଆଡ଼େ। ଆମେ କାଲିଠାନୁ ସେ ରୋଲ୍ କରୁଛୁ, ଆଉ ଆମକୁ ବହୁତ ଭଲ ଲାଗୁଛି ଦହି ବିକୁଛୁ ଯେ। ଆମେ ଏଇଟା କାଲିଠାନୁ ସେଇଟା ବାହାରିଲୁନ ଦହି ବିକି ଯିବାର ଲାଗି, ଆଉ ବାଟି ଆସିଲା ବେଲେ ଭଗବାନ ଶ୍ରୀକୃଷ୍ଣ ଆମକୁ ବହୁତ ନଟକଟ କରସନ୍, ବେଲେ ଦହି ଖାଇ ଦେସନ୍, ଶାଢ଼ୀ ଘିଚି ଦେସନ୍, ବହୁତ ସେଇଟା ନଟକଟ କରସନ୍। ଆଉ ଆମେ 8 ବଜେରୁ ବାହାରିଲୁନ, ସନ୍ଧ୍ୟାରେ ଫିରମୁ। ଯାତ୍ରା ବେଲ୍କେ ଅମ୍ବାପାଲି ଗୋପପୁର ପାଲଟୁଥିବାର ବେଲ୍କେ ଗାଁର ସବୁ ଲୋକ ହେଇଯାଏସନ୍ ଗୋପୀ ଆର୍ ଗୋପାଲ, ଆର୍ କୃଷ୍ଣ ପ୍ରେମୀ ନିଜକେ ହଜେଇ ଦେସନ୍। ଇସବୁ ତୁରୁସ୍ ଦେଖିଲେ ଦ୍ୱାପର ଯୁଗର ଗୋପପୁର ଆର୍ ମଥୁରା ଯେନ୍ଟା ପୁରାଣରେ ଲେଖାଇଥିସି ପୁରା ସେନ୍ତା ଲାଗିଥିସି ଲୋକମାନଙ୍କୁ। ଆର୍ ଦହି ବିକାକେ ଏତକା ଆକର୍ଷଣୀୟ କରବା ଲାଗି ଗୋପୀମାନଙ୍କୁ ଭିଲ୍ ସୁନ୍ଦର କିନା ସଜେଇକି ପଠାଯାଏସି ମଥୁରାକେ। ସକାଳ 8ଟାରୁ ଆସିବୁ, ସନ୍ଧ୍ୟା 9ଟାକେ ଆମେ ଘରକେ ଫିରମୁ। ଦହି ଗୁରସ୍ ବିଧା ଆମ ବ୍ୟବସାୟ, ମୋର ଦୀର୍ଘ 40 ବର୍ଷ ହେଲା ନ ଗୋପିକା ଅଭିନୟ କରସୁ। ଧନୁଯାତ୍ରା ହେଲା ଆମର ମନ ଆନା ଠରେ, ଯେନ୍ ଦିନ ସରିବା ଆମକୁ ବହୁତ ତକଲିଫ ଲାଗ୍ସି। ଦ୍ୱାପର ଯୁଗରେ ପରିଣତ ବରଗଡ଼ ସହର ମଥୁରା ନଗରୀ ଆର ଅମ୍ବାପାଲି ପାଲ୍ଟିଛେ ଗୋପପୁର। ଶ୍ରୀକୃଷ୍ଣଙ୍କର ପ୍ରେମେ ବୁଡ଼ିଛନ୍ ଗୋପପୁରବାସୀ। ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଆର୍ ବଳରାମଙ୍କର ଗୋଟେ ପରେ ଗୋଟେ ବାଲ୍ୟ ଲୀଳା ଦେଖିକିନା ଖୁସିରେ ମସ୍କୁଲ ଗୋପୀ ଆର ଗୋପାଙ୍ଗନା। ବରଗଡ଼ର କ୍ୟାମେରା ପର୍ସନ ଯଶବନ୍ତଙ୍କ ସଙ୍ଗେ ବଳରାମ ଦୀପ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।